ବ୍ୟାସନଗର ପୌର ପରିଷଦରୁ 15 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଭାବେ ପୂର୍ବତନ ଉପନଗରପାଳ ସୁଭାଷ ଚନ୍ଦ୍ର ବଳଙ୍କ ପ୍ରଚାର ପାଇଁ କଳାକାରମାନେ ଚକୁଳିଆ ପଣ୍ଡା ବେଶ ଧାରଣ କରି ଘର ଘର ବୁଲି ଭୋଟରଙ୍କୁ ଆକୃଷ୍ଟ କରିବା ସହିତ ପୁଷି କାର୍ଡ ଦେଇ ଆମ ସଂସ୍କୃତି ପରମ୍ପରା ବଜାୟ ରଖି ଭୋଟରମାନଙ୍କର ପ୍ରିୟ ଭାଜନ ହୋଇଥିବାର ଦେଖିବାକୁ ମିଳିଥିଲା। ନିଜ ନାମାଙ୍କନ ପତ୍ର ଦାଖଲ କରିବା ସହିତ ନିଜ ୱାର୍ଡରେ ସମସ୍ତ ଭୋଟର ଓ ଭାଇ ଭଉଣୀମାନଙ୍କୁ ଚକୁଳିଆ ପଣ୍ଡାଙ୍କ ମାଧ୍ୟମରେ ପୁଷି କାର୍ଡ ଦେଇ ଭୋଟ ଭିକ୍ଷା ସହିତ ଗୁରୁଜନମାନଙ୍କ ଆଶୀର୍ବାଦ ନେଇଛନ୍ତି। ୱାର୍ଡର ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ବଳ 1998ରୁ ଛାତ୍ର ଜୀବନରୁ ରାଜନୀତିରେ ପାଦ ଦେଇ ସମସ୍ତ ଦଳୀୟ କାର୍ଯ୍ୟ କରି ଯାଜପୁର ଜିଲ୍ଲାର ବହୁ ତୁଙ୍ଗ ନେତାଙ୍କ ପ୍ରିୟ ପାଲଟିଥିଲେ ଶ୍ରୀ ବଳ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।